ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ରେଚନ ଅଧ୍ୟାୟର କିଛି ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ନମ୍ବର 1, କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ରର ରଙ୍ଗ ଈଷଦ୍ ହଳଦିଆ ହୁଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ୟୁରୋକ୍ରମ୍। ୟୁରୋକ୍ରମ୍ ବର୍ଣ୍ଣକଣା ଯୋଗୁଁ ମୂତ୍ର ରଙ୍ଗ ଈଷଦ୍ ହଳଦିଆ ହୁଏ। ନମ୍ବର 2, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଜାଇଲେମ୍। ଜାଇଲେମ୍ ଠାରେ ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇ ରହିଥାଏ। 3 ନମ୍ବର କ୍ୱେଶ୍ଚିନ୍, ନେଫ୍ରିଡ଼ିଆ କେଉଁ ପ୍ରାଣୀର ଅନ୍ୟତମ ରେଚନ ଅଙ୍ଗ? ଜିଆର ରେଚନ ଅଙ୍ଗ ହେଉଛି ନେଫ୍ରିଡ଼ିଆ। ତ ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି। 4 ନମ୍ବର, ଏମିବାର ରେଚନ ଅଙ୍ଗ କେଉଁଠି? ତ ଏହାର ସଠିକ୍ ଉତ୍ତର ହୋଇଯିବ କ'ଣ ଅଛି, ଶଙ୍କଚିନି ଧାନୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଶଙ୍କଚିନି ଧାନୀ। ନମ୍ବର 5, ମଣିଷ ବୃକକ୍ ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ କ'ଣ କୁହାଯାଏ? ହାଇଲମ୍ କୁହାଯାଏ, ଅପସନ୍ ବି। 6 ନମ୍ବର, କେଉଁଟି ଶରୀରରୁ ନିଷ୍କାସିତ ନ ହୋଇ ପୁନଃ ଶୋଷିତ ହୋଇଥାଏ? କେଉଁଟି? ଗ୍ଲୁକୋଜ୍। ଗ୍ଲୁକୋଜ୍ ଏକ ଆବଶ୍ୟକୀୟ ଅଣୁ ହୋଇଥିବାରୁ ତାହା ପୁନଃ ଶୋଷିତ ହୋଇଯାଏ। ତ ସଠିକ୍ ଉତ୍ତର ହେବ ଅପସନ୍ ସି। 7 ନମ୍ବର, ବୃକକରୁ କେଉଁ ହରମୋନ୍ର କ୍ଷରଣ ହୋଇଥାଏ? ଏରିଥ୍ରୋପଏଟିନ୍। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, ଏରିଥ୍ରୋପଏଟିନ୍। କେଉଁ ପ୍ରାଣୀର ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, ପକ୍ଷୀ। ପକ୍ଷୀର ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 9, କେଉଁଟି ଶରୀରର ରେଚନ ଅଙ୍ଗ ନୁହେଁ? କେଉଁଟି? ଫୁସଫୁସ। ଫୁସଫୁସ ଏକ ଶ୍ୱସନ ଅଙ୍ଗ ଅଟେ। ଶିଖାକୋଷ କେଉଁ ପ୍ରାଣୀର ରେଚନ ଅଙ୍ଗ? ଚେପ୍ଟା କୃମିର ରେଚନ ଅଙ୍ଗ ଅଟେ ଶିଖାକୋଷ। ନମ୍ବର 11, ମଣିଷର ୟୁରିଆ କେଉଁଠାରେ ଉତ୍ପନ୍ନ ହୋଇଥାଏ? କେଉଁଠାରେ? ଯକୃତରେ, ଅପସନ୍ ବି। 12, ସାର୍କ ଜାତୀୟ ମାଛ ଶରୀରରୁ କ'ଣ ବର୍ଜ୍ୟ ନିଷ୍କାସିତ କରିଥାନ୍ତି? ତେବେ ଆର ଆନ୍ସର ହେବ ୟୁରିଆ। ସାର୍କ ମାଛ ୟୁରିଆ ନିଷ୍କାସିତ କରିଥାଏ। ତେବେ ଅପସନ୍ ଏ ହୋଇଯିବ ରାଇଟ୍। 13 ନମ୍ବର, ଶରୀରରେ ଜଳ ଓ ଧାତବ ଲବଣ ପରିମାଣ କିଏ ନିୟନ୍ତ୍ରଣ କରିଥାଏ? ତେବେ ଏହା ହେଇଯିବ ଯକୃତ। ମାଛ ଜାତୀୟ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଆମୋନିଆକୁ ବିସରଣ ପ୍ରକ୍ରିୟାରେ କେଉଁଠାକୁ ନିଷ୍କାସିତ କରିଥାନ୍ତି? ସିଧାସଳଖ ଭାବେ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ତେବେ ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ। ଉଭୟଚର ୟୁରିଆ ପତଙ୍ଗ କ'ଣ କରିଥାନ୍ତି? Uric acid. ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି। ଆଜି ପାଇଁ ଏତିକି ଥାଉ। ମୁଁ ନେକ୍ସଟ କ୍ଲାସ୍ରେ ଆଉ 15ଟି ପ୍ରଶ୍ନ ଡିସ୍କସନ୍ କରିବି। ଧନ୍ୟବାଦ।